ନୟାଗଡ଼ ଜିଲ୍ଲାର କାନ୍ତିଲୋ ଗାଁ ନୀଳମାଧବଙ୍କ ପୌରାଣିକ ମନ୍ଦିର ପାଇଁ ପ୍ରସିଦ୍ଧ। ବୃଦ୍ଧନଦୀ ତୀରେ ସ୍ଥିତ ଏହି ଶ୍ରୀକ୍ଷେତ୍ରକୁ ଓଡ଼ିଶାର ଏକ ପ୍ରାଚୀନତମ ପୀଠ ଭାବେ ମନ୍ୟ କରାଯାଏ। ପୁରାଣ କଥା ଅନୁସାରେ ବିଦେହୀ ରାଜା ଇନ୍ଦ୍ରଦ୍ୟୁମ୍ନ ଏଠାରେ ନୀଳମାଧବଙ୍କ ଦର୍ଶନ ପାଇଥିଲେ ବୋଲି କୁହାଯାଏ ଏବଂ ପରେ ସେହି ପ୍ରେରଣାରୁ ପୁରୀରେ ଶ୍ରୀଜଗନ୍ନାଥଙ୍କ ମହାମନ୍ଦିର ସ୍ଥାପିତ ହୋଇଥିଲା। କାନ୍ତିଲୋର ନୀଳମାଧବଙ୍କ ବିଗ୍ରହ ପଥରରେ ତିଆରି ଓ ଶାନ୍ତ ମନୋହର ରୂପରେ ପ୍ରସିଦ୍ଧ। ମନ୍ଦିରର ସୁନ୍ଦର ପରିବେଶ, ପାହାଡ଼ ମଝିରୁ ବହୁଥିବା ବୃଦ୍ଧନଦୀର ପ୍ରବାହ ଏବଂ ସଫଳିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭକ୍ତମାନଙ୍କୁ ଆକୃଷ୍ଟ କରେ। ପ୍ରତିଦିନ ସହସ୍ରାଧିକ ଭକ୍ତ ମହାପ୍ରସାଦ, ନୀଳମାଧବଙ୍କ ଜଳାଭିଷେକ ଓ ସ୍ଥାନୀୟ ଆରତୀ ଦର୍ଶନ କରିଥାନ୍ତି। ଏଠାର ମାଘ ମେଳା, ଦୋଳ ପୂର୍ଣ୍ଣିମା, ସ୍ନାନପୂର୍ଣ୍ଣିମା ଓ କାର୍ତ୍ତିକ ମାସର ଉତ୍ସବଗୁଡ଼ିକ ବିଶେଷ ଆକର୍ଷଣ। ଏହି ସମୟରେ ସମଗ୍ର ନୟାଗଡ଼ ଓ ତାହାର ଆଶପାଶରୁ ଲୋକେ ଭାଗ ନେବାକୁ ଆସନ୍ତି। ନୀଳମାଧବ ପୀଠ କେବଳ ଧାର୍ମିକ ସ୍ଥଳ ନୁହେଁ, ଓଡ଼ିଶାର ସଂସ୍କୃତି, ଲୋକକଥା ଏବଂ ଐତିହ୍ୟର ଏକ ଜ୍ୱଳନ୍ତ ପ୍ରତୀକ। ପ୍ରାକୃତିକ ଶାନ୍ତି ଓ ଆଧ୍ୟାତ୍ମିକତାର ସମନ୍ୱୟ ଏଠାକୁ ଭକ୍ତ ବା ପର୍ଯ୍ୟଟକ ସବୁଙ୍କ ପାଇଁ ଏକ ଅଦ୍ଭୁତ ଗଣ୍ୟସ୍ଥାନରେ ପରିଣତ କରିଛି।